ବସନ୍ତରେ ବର୍ଷା, ସାରା ରାଜ୍ୟରେ ଅବସ୍ଥା ବେହାଲ। ରାଜ୍ୟରେ ବଦଳୁଛି ପାଣିପାଗ, ଦୁ ଦୁ ଖରାର ପ୍ରକୋପ ନଥିବା ବେଳେ ଥଣ୍ଡା ପବନ ଦେହର ହାତ କାଲୁଆ ମାରି ନେଉଛି। ବସନ୍ତରେ ବର୍ଷା ଋତୁର ଅନୁଭୂତି ଆଣିଦେଇଛି ଝାଡ଼ଖଣ୍ଡ, ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହେବା କାରଣରୁ ଏହାର ପ୍ରଭାବରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ କାଳବୈଶାଖୀ ହୋଇଛି। ସେହିପରି ମଙ୍ଗଳବାର ମଧ୍ୟାହ୍ନ ଦୈତ ନଗରୀ କଟକ ଓ ଭୁବନେଶ୍ୱର ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିଛି। ଏହାଦ୍ୱାରା ଜନଜୀବନ ପ୍ରଭାବିତ ହେଉଛି। କଟକ ସହରରେ ବିଭିନ୍ନ ସ୍ଥାନରେ ଜଳମଗ୍ନ ରହିଛି। ଏଣେ ପଶ୍ଚିମ ଓଡ଼ିଶାରେ 3 ଘଣ୍ଟା ହେଲା ଘନ ଘନ ବିଜୁଳି ଜାରି ରହିଛି। ସୋମବାର ରାତିରେ ଜୋରରେ ପବନ ହେବା ସହ ମଙ୍ଗଳବାର ସକାଳୁ ପାଗ ମେଘୁଆ ଥିଲା। ଅପରାହ୍ନ ପ୍ରାୟ ଗୋଟାକ ବେଳକୁ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବର୍ଷା ହୋଇଥିଲା। ଫଳରେ ପରିବାରବାସୀଙ୍କୁ ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଥିଲା। ଦିନତମାମ ପାଗ ମେଘୁଆ ଥିଲାବେଳେ ଝିପିଝିପି ବର୍ଷା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ମାରିଥିଲା। ଆଜି ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ବର୍ଷା ପରିମାଣ 200 ମିଲିମିଟର ପର୍ଯ୍ୟନ୍ତ ରହିପାରେ। କିଛି ଜିଲ୍ଲାରେ 30ରୁ 35 କିଲୋମିଟର ବେଗରେ ପବନ ବହିପାରେ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ସତର୍କ ରହିବାକୁ ସମସ୍ତ ଜିଲ୍ଲାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ 2 ଦିନ ମଧ୍ୟରେ ତାତି ଓ ଗୁଳିରୁ ସାମୟିକ ଆଶ୍ୱସ୍ତି ମିଳିଥିଲା ମଧ୍ୟ ବର୍ଷାରେ ପ୍ରବାହିତ ଧନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗତ 36 ଘଣ୍ଟାରେ ଯାଜପୁରରେ ସର୍ବାଧିକ 66 ମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 30 ମିମି, ଦାରିଙ୍ଗବାଡ଼ି 26, ଝାରସୁଗୁଡ଼ା 24, ଢେଙ୍କାନାଳରେ 21, ସମ୍ବଲପୁର ଓ ସୁନ୍ଦରଗଡ଼ରେ 17, ତାଳଚେରରେ 15, ଦେବଗଡ଼ 14 ଓ ଅନୁଗୁଳରେ 10 ମିମି ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ବର୍ଷାର ମାତ୍ରା କମିବ। ଏହାପରେ ତାପମାତ୍ରା ବଢ଼ିବ। ପ୍ରତିଷ୍ଠା ହେବାର 3 ମାସ ନପୂର୍ଣ୍ଣ ରାମ ମନ୍ଦିରରେ ଘଟିଛି ଅଘଟଣ। ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ନଗଦ 8 ଲକ୍ଷ ଟଙ୍କା ସହିତ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଶୀର୍ଷରେ ଥିବା ରାମ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସୂଚନାଯୋଗ୍ୟ, ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ନୟାଗଡ଼ ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ନିର୍ମାଣ ପାଇଁ 4 ବର୍ଷ ଧରି ପ୍ରାୟ 200 କାରିଗର ନିୟୋଜିତ ହୋଇଥିଲେ। ରେଖ, ଭଦ୍ର ଓ ମୋହନ ନାମରେ 3ଟି ମୁଖ୍ୟ ମନ୍ଦିର ରହିଥିଲା ବେଳେ ଚତୁଃପାର୍ଶ୍ୱରେ ଶିବ, ଗଣେଶ, ସୂର୍ଯ୍ୟନାରାୟଣ ଓ ହନୁମାନଙ୍କ ପାଇଁ 4ଟି ମନ୍ଦିର ନିର୍ମାଣ କରାଯାଇଛି। ସିଂହ, ଘୋଡ଼ା, ହାତୀ ଓ ବ୍ୟାଘ୍ର ନାମରେ 4ଟି ପ୍ରବେଶ ପଥ ରହିବା ସହ 22 ପାହାଚ ରହିଛି। ନାଳରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଧୁବଲବେଡ଼ା ଗ୍ରାମ ନିକଟରେ ଥିବା ଏକ ଶୁଖିଲା ନାଳରୁ ମିଳିଛି ଜଣେ ମହିଳାଙ୍କ ରକ୍ତାକ୍ତ ମୃତଦେହ। ତାଙ୍କ ପରିଚୟ ମିଳିନାହିଁ। ତାଙ୍କ ବେକ କଟିଯାଇଛି। କେହି ହତ୍ୟା କରି ଏଠାରେ ଆଣି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଧୁବଲବେଡ଼ା ଗ୍ରାମରେ କିଛି ଲୋକ ସକାଳେ ଉକ୍ତ ନାଳ ଦେଇ ଯିବାବେଳେ ମହିଳାଙ୍କ ମୃତଦେହଟିଏ ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ସେମାନେ କୋଇଡ଼ା ଥାନା ପୁଲିସକୁ ଖବର ଦେଇଥିଲେ। ଖବର ପାଇ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାରଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ପୁଲିସ ଘଟଣାସ୍ଥଳରେ ଆବଶ୍ୟକ ସମସ୍ତ ଯାଞ୍ଚ କରିବା ପରେ ଶବଟିକୁ ଜବତ କରିଥିଲା। ମହିଳାଙ୍କ ବେକ ଓ ମୁହଁକୁ ଧାରୁଆ ଅସ୍ତ୍ରରେ କଟା ଯାଇଥିବା ଜଣାପଡ଼ିଛି। ଏହି ମହିଳାଙ୍କୁ କେହି ହତ୍ୟା କରି ଏଠାରେ ଆଣି ଫୋପାଡ଼ି ଦେଇଥିବା ପୁଲିସ ସନ୍ଦେହ କରୁଛି।